ତ ମୁଁ ଆସିଛି ବାବାଙ୍କର ପୂଜା ପାଇଁ। ବାବାଙ୍କ ସକାଳୁ ଉଠିକି ବାବାଙ୍କୁ ଦର୍ଶନ କଲା ପରେ ହିଁ ମୋ ଦିନଟା ସବୁଠୁ ଭଲରେ ଯାଏ। ତ hi guys, this is Meera Unfiltered। ଆଉ ଆପଣମାନେ ଦେଖୁଛନ୍ତି ମୋ ବାବାଙ୍କୁ, ଆଉ ଜଗନ୍ନାଥ ବି ଏଠି ଅଛନ୍ତି। ଆସିଯାଇଛି ମହାରାଣୀ ନିତ୍ୟା ଆମର, ଟିକେ ବାବାଙ୍କୁ ଦେଖା କରିଦେଲା ଆଉ ସେ ତାର ଚାଲିଲା ତା କାମରେ। ଆଜିକାଲି ମାନେ ରିଜର୍ଭେସନ୍ ଯେମିତି ହେଲାଣି, ମୋତେ ୟା ଫ୍ୟୁଚର୍କୁ ନେଇକି ବର୍ତ୍ତମାନ ଟେନସନ୍। ମାନେ ଆମେମାନେ ଏତେ ପଢ଼ି, ଏତେ ପରିଶ୍ରମ କରିକି ତ କିଛି ହେଲାନି। ନାଇଁ, ଏମିତି ନୁହଁ ଯେ ଜେନେରାଲ୍ କାଟାଗୋରୀ ପାଉନାହାନ୍ତି, କିନ୍ତୁ ଦେଖନ୍ତୁ, ମାନେ ବହୁତ କେସ୍ରେ ଯେଉଁମାନେ ରିଜର୍ଭେସନ୍ କୋଟା ପାଇବା କଥା ନୁହଁ, ସେମାନେ ପାଉଛନ୍ତି। ତ SC STଙ୍କ ପାଇଁ ଧର ଆମର ରିଜର୍ଭେସନ୍ ଅଛି, ତ ସେମାନେ ପାଇବା ଠିକ୍ କି? ସମସ୍ତେ ଠିକ୍ ଅଛି ସେମାନଙ୍କ ପାଇବା ପାଇଁ, ହଁ, କିନ୍ତୁ ସମସ୍ତେ ତ ଯୋଗ୍ୟ ନୁହନ୍ତି ନା। ନିତ୍ୟା, କ'ଣ କରୁଛୁ? କ'ଣ କରୁଛୁ? ଉଠ, ଦେଖେ ଦେଖେ, କହ ଦେଖେ। ହାଇ ଗାଇଜ୍ କହିଦେଲୁ, କହୁନୁ, କହ ହାଇ ଗାଇଜ୍। ତାପରେ ମୁଁ କିଛି ରାକ୍ଷୀ ବନେଇଥିଲି, ହ୍ୟାଣ୍ଡମେଡ଼୍ ରାକ୍ଷୀ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ ସିଓର। ହେଲା, ସିମ୍ପଲ୍ ହେଇଛି, ବେଶୀ ଏଲିଗେଣ୍ଟ ଡିଜାଇନ୍ ତ ମୋତେ ଆସେନି। ତ ଉପରକୁ ଗଲି, ଦେଖିଲି ଝିଅ ପୁଅ ଦୁଇ ଜଣ ଯାକ କାମ କରୁଛନ୍ତି। ପୁଅ ତାର ବେଡ଼ସିଟ୍ ଭଙ୍ଗା ଭଙ୍ଗି କରି ନେଇକି ତା ଜାଗାରେ ରଖିଲା, ଝିଅ ଭାଙ୍ଗିକି ଦେଇ ଦେଇଥିଲା। ତାପରେ ସେ ତାର ଥୁଆଥୁଇ କରିକି ଆମର ମହାରାଜ ପଳେଇଲେ ଖେଳିବା ପାଇଁ। ସିଏ ଆଉ ମୋ ଝିଅ ଦୁଇ ଜଣ ମିଶିକି ବାହାରୁ ଯାଇ ଖେଳିବେ, କିନ୍ତୁ ଝିଅ ତାର ବେଡ଼ସିଟ୍ ତାର ଝଡ଼ାଝଡ଼ି ଚଲେଇଥାଏ। ଆକ୍ଚୁଆଲି ଛୋଟ ଏଜ୍ରୁ ପିଲାମାନେ କାମ କରିବାଟା ନିହାତି ଠିକ୍ କଥା। ମାନେ ସେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ସବୁ ପ୍ରକାର କାମ ଆଜିକାଲି ଜଣାଥିବା ଦରକାର। ଦେଖ କରୁଛୁ। ନା, ତା ଭିତରେ ଆଉ କ'ଣ ଅଛି? ତାଙ୍କୁ କ'ଣ ଗୋଟେ ଲୁଚଉଛ? ପରଟା ସିମେଇ ଖିଲେଇବି। ନା ନା, ଲୁଚଉଛ କ'ଣ? ଦିଦିର ପରଟା ବି ତାପରେ ଆମ ପରଟା ବନା ଚାଲିଥିଲା, କାରଣ ବ୍ରେକଫାଷ୍ଟ ତ ଆଜି ଏଇଆ ହିଁ ଥିଲା, ପରଟା ଆଉ ସିମେଇ। ମୁଁ ବି ସେମିତି, ସେଇଥିପାଇଁ ମୋ ଝିଅ ସବୁବେଳେ ହାତୀ ହାତୀ ଖୋଜୁଛି, ହାତୀ। ରୋଷେଇ ଘର ଦେଖଉଛି। ହାତୀ କାଇଁ? ଦିଦି କ'ଣ କରୁଛି? ସେ କହିଦେବ ହାଇ ଗାଇସ୍। ତାପରେ ନିତ୍ୟା ଗଲା ଆପେଲ ଖାଇବ ବୋଲି ତା ମାଉସୀକୁ ମାଗିବା ପାଇଁ। ତା ମାଉସୀ ଆପେଲ ଗୋଟେ କାଟିକି ଦେଲା ତାକୁ। ଆରେ, ଇଏ କ'ଣ? ଆ ଇସ୍। ଆପେଲ ଖାଇ ଖାଇ ସେ ତଳକୁ ଆସିଗଲା ତା ଆଈ ପାଖକୁ, ଆଉ ଏବେ ଯିବ ଆଈକୁ ଡାକିକି ତାର ଗଲା ଘର ଭିତରକୁ। ତାପରେ ମୁଁ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦେଲି, ପଢ଼ିବି ଥିଲା। ତାହେଲେ ପଢ଼ି ସାରିଲା ପରେ ଆମକୁ ଯିବାର ଥିଲା ରାକ୍ଷୀର ସପିଂ ପାଇଁ। କେତେଟା ରାକ୍ଷୀ ନବ ଏମିତି ଭାବିଛ? ବାହାରି ଯାଇଥିଲୁ। କେତେଟା ରାକ୍ଷୀ ନେବି? ହେଲେ ବି ରାକ୍ଷୀ 5ଟା କି 6ଟା ନେବି, ଆଉ କିଏ ଭାଇକି ବାନ୍ଧିବି। ହେଲା, ଗୋଟେ ମୁଁ ଭଉଣୀ ଗୋଟେ, ମୁଁ ଗୋଟେ ବାନ୍ଧିବି। ଇଏ ବାନ୍ଧିବ ତା ଭାଇକି 2ଟା। ହଁ, 2ଟା। ଆଉ ତା ଦିଦି। ଓ, ତା ଦିଦି ବି ଗୋଟେ କହିଛି। କଣ ମାଉସୀ ମତେ କହୁଛ? ରାକ୍ଷୀ କିଣି କିଣିନି। ଇଏ ତମ ଫେଭରେଟ୍ ମାଉସୀ କି? ହଁ ମାଉସୀ, ଏ ମୋର ସମସ୍ତେ ଫେଭରେଟ୍, ଆମେ ମନ୍ଦିର ମାଉସୀ ସବୁ। ଓହୋ, ଯାହା ହଉ, ତମେ ତ ଆସ୍ତେ ଆସ୍ତେ ବହୁତ ଚିହ୍ନା କରି ସାରିଲଣି। ଆଉ କ'ଣ, ବର୍ଷେ ହେଲା ମୁଁ ଟିକେ ଏଇ ମନ୍ଦିର ଆସେ, ନହେଲେ ନା ଭାଉଜ, ନହେଲେ ଚାରିଆଡ଼େ ଚିହ୍ନା। ଆଉ ତମେ କେତେଟା ମ ମୀରା, ତମର କେତେଟା ରାକ୍ଷୀ କିଣିବ? ମୋର ରାକ୍ଷୀ ମୋର ଅଛି। ଆଚ୍ଛା, ଆମ ସାଙ୍ଗରେ ଆସ। ମୁଁ ଆସିଛି। ହଁ, ଭଲ ମଜା ହବ। ଆଉ ଚାଲ। ମୁଁ ଆମ ଟିଆ ଭାଇ ରାକ୍ଷୀ ଖୋଜୁଥିଲି, କାରଣ ଏ ବର୍ଷ ମୋ ଝିଅ ପ୍ରଥମ ଥର ରାକ୍ଷୀ ବାନ୍ଧିବ ତା ଭାଇକୁ। ତ ସ୍ପାଇଡରମ୍ୟାନ୍ ରାକ୍ଷୀଟା ଦେଖିଲି, ବଟ୍ ସେଇଟା ଆଉ ଆଣିଲିନି, ମୋତେ ଟିକେ କଲର୍ ଛାଡ଼ିଲା ବେଳେ ଦେଖାଗଲା। ତ ମୋତେ ରାକ୍ଷୀ ଖୋଜା ଚାଲିଥିଲା। ବୋଲୁ, ଏଇଟା ନଉନୁ, ସେଇଥିରୁ ଗୋଟେ କି ନିଅ ବେ। ବେଶୀ ଲାଇଟ୍ ଲଗେଇଦେଲେ ମୋର ଆଉ ଟିକେ କ୍ୟାମେରା କ୍ଲାରିଟି ଭଲ ଆସେ। ଏଇଥିରେ ଭାଇ ଏଥିପାଇଁ ଲେଖା ହେଇଛି, କାଳେ କିଏ ସ୍ୱାମୀକୁ ଯଦି ବାନ୍ଧିଦେବ, ସେଠୁ କଥା ସରିଗଲା। ତ ସିଏ ଜଣେଇବା ପାଇଁ ଲେଖିଛନ୍ତି ଯେ ଭାଇଙ୍କୁ ହିଁ ରାକ୍ଷୀ ବନ୍ଧାଯାଏ। ରାକ୍ଷୀ କିଣା ସରିଲା ପରେ ଆମେ ସମସ୍ତେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଧରିକି ବାହାରି ଗଲୁ। ଆଉ ତାପରେ ସେଇଠି ଆମେ ଗୋଟେ ଦେଖିଲୁ ଗୋଟେ ଛୋଟ ଚଢ଼େଇ ଦୋକାନ। ଛୋଟ ଛୋଟ ଚଢ଼େଇ ସେଇଠି ଅଛନ୍ତି ବହୁତ ସାରା, ଆଉ ଗୋଟେ ମୂଷା ବି, ବହୁତ ମାଛ, ଗୋଟେ ପେଟ୍ ସପ୍ ଦେଖିଲୁ। ଆଉ ସେମାନଙ୍କୁ ଦେଖି ମୁଁ ତାର ଭିଡ଼ିଓ ବନେଇଦେଲି, ଆସିଲେ ମୋ ଝିଅକୁ ଦେଖିବି ବୋଲି। ଆଉ ଆପଣ ଦେଖିପାରୁଥିବେ, ମୂଷା ବିଚାରା ଶୋଇଛି ତଳେ, ସେମାନେ ଦୁଷ୍ଟାମି ଚଲେଇଛନ୍ତି, ବୁଝିଲେ ନା? ଲାଇଟ୍ ବାଲା ନାହିଁ, ଏଇଟା କାହ୍ନା। ଏଇ କାହ୍ନା ହେଲେ ତୋର ପାୱାର ଆସିବ। ନିତ୍ୟା, ସେଠି ବସିକି କ'ଣ କରୁଥିଲ? କାଲି ବାନ୍ଧିବୁନି ତୁ? ରାକ୍ଷୀ ବାନ୍ଧିବୁ ଝିଅ? କାହାକୁ ବାନ୍ଧିବୁ? ହଁ, ତ ଆଜିର ଭିଡ଼ିଓଟି ଆମର ଏଇଠି ସରିଲା। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ସିଓର କରିବେ।